বিরজা মল্লিক নিজে মতো টোটাল ঘোষাড়ি কি মো শাড়ি সহ ব্লাউজ সহ টানিক নেইগলা নেইকি মতো শাড়ি সহ যেত এমতি টানিক নেইছি মো চেনটা বি পলাইছি মু বিজেডি রে হলচল গ্রাউন্ড জিরো রে দলর স্থিতি বেহাল সবুঠি অসন্তোষ স্থিতি এমিতি হইছি যে নিজ দলর নেতাঙ্কু ধক্কা মারিবাকু পছাও নাহান্তি দলর কুজি নেতা নেতাঙ্কু ঘরে পুরাই তালা বি ঠুঙ্কি দিয়া যাইছি 2022 পঞ্চায়েত নির্বাচনরে বিজেডি দলরে রহিথিবা অসন্তোষ এবে পদারে পড়িছি এদৃশ্য হচ্ছে খোর্ধা জেলার চিলিকা নির্বাচন মণ্ডলীর আউ এটি পাওয়ারফুল বিধায়ক রঘু সাহুঙ্কু ঘরে পুরাইছন্তি নিজ দলর নেতা স্থিতি এমিতি যে নেতাঙ্কু ধক্কা মারিবাকু পছাউ নাহান্তি কুজি নেতা কুহাযাউছি বিধায়ক প্রশান্ত জগদেবঙ্କ সমর্থক মানে এভি কাণ্ড ভিয়াইছন্তি আউ এ দৃশ্য হচ্ছে বড়ম্বা নির্বাচন মণ্ডলীর এটি বিধায়ক দেবী প্রসাদ মিশ্রঙ্କୁ গলা ধক্কা মারুছন্তি নিজ দলর কর্মী ସେହିପରି ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କୁ ମଧ୍ୟ ପ୍ରଚାର ବେଳେ ତଣ୍ଟିଆ ମାରୁଛନ୍ତି ନିଜ ଦଳର କର୍ମୀ ଆଉ ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାର ବରୀ ନିର୍ବାଚନ ମଣ୍ଡଳୀରେ ବିଧାୟିକା ସୁନନ୍ଦା ଦାସ ଗୋଷ୍ଠୀ ଓ ବିଜେଡି ନେତା ବିଶ୍ୱ ମଲ୍ଲିକଙ୍କ ଗୋଷ୍ଠୀ ମୁହାଁମୁହିଁ ବିଶ୍ୱ ମଲ୍ଲିକଙ୍କ ଗୋଷ୍ଠୀକୁ ବିରୋଧ କରି ଧାରଣାରେ ବିଧାୟିକାଙ୍କ ଗୋଷ୍ଠୀ ଆଉ ଏ ଦୃଶ୍ୟ ହେଉଛି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କୁ ନିଜ ଦଳର କର୍ମୀ କଳା ପତାକା ଦେଖାଇବା ସହ ବିରୋଧ କରୁଛନ୍ତି ଆଉ ଏ ଦୃଶ୍ୟ ମାହାଙ୍ଗା ସାଲେପୁର ଅଞ୍ଚଳର ଏଠି ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଜବାବ ମାଗୁଛନ୍ତି ତାଙ୍କ ନିଜ ଦଳର ଲୋକ ଆଉ ଏହି ଦୃଶ୍ୟ ଦେଖନ୍ତୁ ଏ ହେଉଛି ଯାଜପୁର ଜିଲ୍ଲାର କେମିତି ବୁତ୍ ଜବରଦଖଲ ଚାଲିଛି ଆଉ ମନଇଚ୍ଛା ଲୋକେ ବାଲାଟ ପେପରରେ ଭୋଟ ବାଡ଼େଇବାରେ ଲାଗିଛନ୍ତି କିନ୍ତୁ ପୋଲିସ ସାଜିଛି ଦେଖଣାହାରି ପ୍ରଥମ ପର୍ଯ୍ୟାୟରେ ଯାଜପୁର ବ୍ଲକ ଏବଂ ଧର୍ମଶାଳା ବ୍ଲକରେ ନିର୍ବାଚନ ସମୟରେ ବୁଥ୍ ମଧ୍ୟରେ ଲାଇଭ୍ ବୁଥ୍ କ୍ୟାପ୍ଚର ଭିଡ଼ିଓ ଭାଇରାଲ ଘଟଣାରେ ବିଜେଡିର ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ସ୍ୱାମୀ ଗିରଫ ହୋଇ କୋର୍ଟ ଚାଲାଣ ଘଟଣା ସାମ୍ନାକୁ ଆସିଥିଲା ଜଣେ ନିର୍ଦ୍ଦିଷ୍ଟ ଦଳର ସମର୍ଥକ ବୁଥ୍ରେ ଟାମ୍ପରିଂ ସମୟରେ ଗିରଫ ମଧ୍ୟ ହୋଇଥିଲେ ହେଲେ ସେତିକି ନୁହେଁ ଯାଜପୁର ବ୍ଲକର ଖାଇରାବାଦ ପଞ୍ଚାୟତ ହୋଇଥିବା ଆଦର୍ଶ ବୁଥ୍ରେ ଜଣେ ଏଜେଣ୍ଟଙ୍କୁ ନିସ୍ତୁକ ମାଡ଼ ମାରିବା ସହ ହାଉଡ଼ା ବେଣ୍ଟରେ ପିଟିବା ଘଟଣା ଏବେ ବିଜେଡିର ହିଂସାର ଅସଲ ରାଜକୁ ପଦାରେ ପକାଇଛି ଆମର ଚିହ୍ନ ଖୋଲା ହୋଇଥିଲା ବିଜେଡି ସମର୍ଥିତ ସେମାନେ ବି ବିଜେଡିରୁ ଟିକେଟ ପାଇଥିଲେ ସେ ଅନୁସାରେ ସିଏ ରାଗିଂ କରି ଭୋଟ ନେବା ଲାଗି ଚାହୁଁଥିଲେ ଆଉ ସିଏ ତିନି ଚାରି ଜଣ ପିଲା ଥିଲେ ସିଏ ଆସିକି ଭୋଟ ବାଡ଼ଉଥିଲେ ଫଲ୍ସ ଭୋଟ ମୁଁ ବିରୋଧ କରିଥିଲି ତାଙ୍କୁ କି ଏମିତି କାହିଁ କରୁଛ ତାପରେ ମୋତେ ଟଣା ଘୋଷରା କରି ମରାମରି କରିଛନ୍ତି ନ୍ୟାୟ ଚାହୁଁଛୁ ଆଉ ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡ ମିଳିବା ଦରକାର ଆଉ ନିର୍ଦ୍ଦିଷ୍ଟ ଦଳ ବିଜୁ ଜନତା ଦଳର ତାଙ୍କର କର୍ମୀମାନେ ବିଭିନ୍ନ ବୁଥ୍ରେ ପଶିକି ରିଗିଂ କରୁଛନ୍ତି ଏବଂ ଭୋଟ୍ ବାଲାଟ ବକ୍ସ ବି ନେଇକି ଯାଇକି ପାଣିରେ ଫୋପାଡ଼ି ଦେଉଛନ୍ତି ଖୋଦ୍ ଜିଲ୍ଲା ସଭାପତି ଯିଏ ବିଜେଡିର ଜିଲ୍ଲା ସଭାପତି ଅଛନ୍ତି ତାଙ୍କ ନିଜ ପଞ୍ଚାୟତରେ ବି ଭୋଟ୍ ବାକ୍ସ ସୁରକ୍ଷିତ ନାହିଁ ବିଜେଡି ଦଳ ଯେଉଁ କହୁଛି ଅହିଂସାକୁ ଆୟୁଧ କରିକି ସେ ନିର୍ବାଚନ ଲଢ଼ୁଛି ଅହିଂସା ତାଙ୍କର ନାହିଁ ସେ ହିଂସାକୁ ଆୟୁଧ କରି ସେମାନେ ନିର୍ବାଚନ ଲଢ଼ୁଛନ୍ତି ଏବଂ ଗୁଣ୍ଡାଗର୍ଦ୍ଦିକୁ ଅସ୍ତ୍ର କରି ସେମାନେ ନିର୍ବାଚନ ଲଢ଼ୁଛନ୍ତି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଦଶରଥପୁର ଆଉ ବଡ଼ଚଣା ବ୍ଲକରେ ଅନୁଷ୍ଠିତ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନଠାରୁ ଅଧିକ ହିଂସା ଦେଖିବାକୁ ମିଳିଥିଲା ଏପରିକି ଖୋଦ୍ ଯାଜପୁର ଜିଲ୍ଲାର ବିଜେଡି ସଭାପତି ଥିବା ସରୋଜ ମହାପାତ୍ରଙ୍କ ପଞ୍ଚାୟତରେ ଭୋଟ୍ ବାକ୍ସକୁ ବିଜେଡି ଦଳର ଲୋକେ ପୋଲିଂ ପାର୍ଟିଠାରୁ ଛଡ଼ାଇ ନେଇ ପୋଖରୀରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା ଆଉ ବଡ଼ଚଣା କଥା ନ କହିବା ଭଲ ଖୋଦ୍ ସରକାରୀ ଅଫିସର ଭୋଟ୍ ବାକ୍ସ ଡେରିରେ ଆଣିବା ଘଟଣା ସହ ରାସ୍ତା ମଝିରେ ଭୋଟ୍ ବାକ୍ସ ଅଦଳ ବଦଳ ଘଟଣାରେ ଭୋଟ୍ ବାକ୍ସ ରଖାଯାଇଥିବା ସ୍ଥାନକୁ ଘେରିଥିଲେ ସ୍ଥାନୀୟ ଲୋକେ ସ୍ଥିତି ଏପରି ଥିଲା କି ଲୋକେ ଆନ୍ଦୋଳନ କରିବାକୁ ସଜବାଜ ମଧ୍ୟ ହୋଇଥିଲେ ତେବେ ଏଭଳି ଘଟଣା ଉପରେ ସ୍ଥାନୀୟ ବୁଦ୍ଧିଜୀବୀମାନେ ପ୍ରଶ୍ନ ଉଠାଇଛନ୍ତି ଜାଣିଶୁଣି ଏଭଳି ହିଂସା କରୁଛି କି ବିଜେଡି କିଛି ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ପ୍ରଭାବରେ ପ୍ରଶାସନ ସେମାନଙ୍କୁ ଆରେଷ୍ଟ କରୁନାହାନ୍ତି ଯାହାଦ୍ୱାରା ଆଗାମୀ ଦିନରେ ଏଇଟା ଗଣତନ୍ତ୍ର ପ୍ରତି ନିଶ୍ଚିତ ଭାବରେ ଗୋଟେ କୁଠାରାଘାତ ହେବ ଏଥିପାଇଁ ପ୍ରଶାସନ ତୁରନ୍ତ ଏଇ ଯେଉଁ କାର୍ଯ୍ୟରେ ଯେଉଁମାନେ ମାନେ ସୃଷ୍ଟି କରୁଛନ୍ତି ତାଙ୍କୁ ତୁରନ୍ତ ଆରେଷ୍ଟ କରିବା ଦରକାର ପଞ୍ଚାୟତ ରାଜନୀତିରେ ଯେଉଁ ପ୍ରଭାବଶାଳୀ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ଆମକୁ ଭୋଟ୍ ଦେବା ପାଇଁ ବି ଭୟଭୀତ କରାଉଛନ୍ତି ଫାଉଡ଼ା ବେଣ୍ଟ ଲୁହା ରଡ଼୍ ଧରିକି ସେମାନେ
ବୁଥ୍ ଭିତରୁ ପୋଷେଇବା ପାଇଁ ଆମକୁ ଦେଉନାହାନ୍ତି, ଯିଏକି ଆମ ଖଇରାତ ପଞ୍ଚାୟତ ଏକ ନମ୍ବର ଦୁଇ ନମ୍ବର ୱାର୍ଡ଼ର। ଏମିତିକି ଆମେ ଦେଖିଛୁ ଆମର ଗୋଟେ ସାମ୍ବାଦିକ ଭାଇ ଥିଲେ, ସିଏ ସେମାନଙ୍କୁ ବି ତାଙ୍କ କ୍ୟାମେରା ଛଡ଼ାଇବା ସହିତ ସେମାନଙ୍କୁ ମାରଧର କରିଛନ୍ତି। 11ଟା ବୁଥ୍ ଥିଲା, ସେ ଭିତରେ 10ଟା ବୁଥ୍ରେ ଆମର ଏଇ ଇସ୍ୟୁ ଆସିଲା। ତ ଯେଉଁ ଅଛି ଲିମିଟ୍ରେ ଅଛି, ପରନ୍ତୁ ଯିଏ ଅଛି ସେ ଉପରେ ଆମେ ଅଲରେଡ଼ି ଏଫ୍ଆଇଆର୍ ରେଜିଷ୍ଟର ହେଇଗଲେ, ତାଙ୍କର ଉପରେ କଡ଼କ ଆମ ଆକ୍ସନ୍ ହେବ। 3ଟା ବୁଥ୍ ଆମର ଧର୍ମଶାଳା ବ୍ଲକ୍ରେ ଅର୍ 7ଟା ବୁଥ୍ ଆମର ଯାଜପୁର ବ୍ଲକ୍ରେ ୱି ହାଭ୍ ରିକମେଣ୍ଡେଡ୍ ଫର୍ ରିପୋଲିଂ। ତ କ୍ଲିୟର୍ ମେସେଜ୍ ଆମେ ଦେଉଛୁ କି ଯିଏ ବି ପୋଲ୍ ଭାଲେନ୍ସରେ ପାର୍ଟ ନେବେ ତାର ଆଗେନ୍ଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ହେବ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ସବୁଠି ନିର୍ବାଚନ ହିଂସା ଆଉ ସବୁଠି ଶାସକ ବିଜେଡି ମଧ୍ୟରେ ବାଡ଼ାବାଡ଼ି, ଆଉ ଏଥିରୁ ବାଦ ପଡ଼ୁନାହାନ୍ତି ଖୋଦ ବିଜେଡି ଦଳର ବଡ଼ ପଣ୍ଡା। ବ୍ୟୁରୋ ଇନପୁଟ ସହ ଯାଜପୁରରୁ କ୍ୟାମେରା ପର୍ସନ ଶକ୍ତି ସୌରଭଙ୍କ ସହ ପରମେଶ୍ୱର ବେଉରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।